ଆଜିର ଆଧୁନିକ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ ଅନ୍ଧବିଶ୍ୱାସ ପାଇଁ ସବୁକିଛି ବଳି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳିକି ଏକ ଅନୁରୂପ ସମାନ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ସ୍କୁଲରେ ଦ୍ୱିତୀୟ ଶ୍ରେଣୀର ଛାତ୍ରଙ୍କୁ ବଳି ଦିଆଯାଇଛି। ହାଥରସ ଜିଲ୍ଲାର ଶାହପାଓ ଅଞ୍ଚଳରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରାଯାଇଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଏହି ଘଟଣା ସେପ୍ଟେମ୍ବର 23 ତାରିଖର କୋଟୱାଲି ଅଞ୍ଚଳର ରସଗୋୱାନ ଗାଁରେ ଡିଏଲ୍ ପବ୍ଲିକ୍ ସ୍କୁଲ ରହିଛି। ଏହି ବିଦ୍ୟାଳୟରେ ଚାନ୍ଦପା କୋତୱାଲି ଅଞ୍ଚଳର ଆଲେପୁର ଚୁର୍ସେନର ଜଣେ 11 ବର୍ଷୀୟ ପିଲା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲେ। ବିଦ୍ୟାଳୟର ହଷ୍ଟେଲରେ ପ୍ରାୟ 15 ପିଲା ରହୁଥିଲେ। ଘଟଣାର ରାତିରେ ସମସ୍ତ ପିଲା ହଷ୍ଟେଲରେ ଶୋଇଥିଲେ। ତେବେ ସକାଳୁ ପାହିଲା ବେଳକୁ କୃତାର୍ଥ ତାଙ୍କ କୋଠରୀରେ ଚେତନାଶୂନ୍ୟ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସ୍କୁଲ ମୁଖ୍ୟ ଦିନେଶ ବାଘେଲ ପିଲାଟିକୁ କାରରେ ରଖି ଚିକିତ୍ସା ଆରମ୍ଭ କରିବେ ବୋଲି କହି ଚାଲିଯିବାକୁ ଲାଗିଲେ। ଏହି ସମୟରେ ସେଠାରେ ପହଞ୍ଚିଥିବା ପରିବାର ସଦସ୍ୟ କାରକୁ ଘେରି ରହି ପ୍ରଶ୍ନ ପଚାରିଥିଲେ। ସୂଚନା ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ହଷ୍ଟେଲ ଅପରେଟରଙ୍କୁ ଗିରଫ କରିଥିଲା। ଶିଶୁର ବେକରେ ଚିହ୍ନ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାର ତଦନ୍ତ କରି ପୋଲିସ 3 ଦିନ ପରେ ଖୁଲାସା କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ବିଦ୍ୟାଳୟର ପରିଚାଳକ ଦିନେଶ ବାଗ୍ଲେଙ୍କ ପିତା ଯଶଓ୍ୱନ୍ତ ସିଂ ବିଦ୍ୟାଳୟର ଅଗ୍ରଗତି ପାଇଁ ପିଲାଟିକୁ ବଳି ଦେବାକୁ ଚାହୁଁଥିଲେ। ଏଥିପାଇଁ ସେ ତାଙ୍କ ପୁଅ ସହିତ ମିଶି ଯୋଜନା କରିଥିଲେ। ଅନ୍ଧବିଶ୍ୱାସକୁ ପାଥେୟ କରି ପିଲାର ବଳି ପାଇଁ ଟ୍ୟୁବୱେଲ୍ ନିକଟରେ ଥିବା ଏକ କକ୍ଷକୁ ଚୟନ କରାଯାଇଥିଲା। ତେବେ ସେପ୍ଟେମ୍ବର 22 ତାରିଖ ରାତିରେ କୃତାର୍ଥ ଗଭୀର ନିଦ୍ରାରେ ଶୋଇଥିଲେ। ଧୀରେ ହଷ୍ଟେଲକୁ ଆସି ତାଙ୍କୁ ନେଇଯାଇଥିଲେ। ଏହାପରେ ଉକ୍ତ କୋଠରୀରେ ରୀତିନୀତି ଆରମ୍ଭ କରାଯାଇଥିଲା। ଏହି ସମୟରେ ପିଲାଟି ଉଠି କାନ୍ଦିବାକୁ ଲାଗିଲା। ଏହାପରେ ସେମାନେ ଦୁହେଁ ମିଶି ଛାତ୍ରର ଗଳା କାଟି ହତ୍ୟା କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।